जदि देखिबा बात्या प्रभाव रे गजपति रे मध्य प्रबल प्रभाव पड़िबार सूचना मिली तेबे गजपति जिलार 755 लोक वर्तमान सुरक्षित जगह को स्थानांतरित होती गजपति जिलार 7टी ब्लॉक पई 7 नोडल ऑफिसर मध्य नियुक्त होती संपर्क में अधिक आलोचना करने आम सहित जोड़ी होती गजपति रु जितेन्द्र बारिक जितेन्द्र वर्तमान गजपति स्थिति कौन देखुं ଏ ଦେଖନ୍ତୁ ମନ୍ଦାକିନୀ ଭୋର ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି ଗଜପତି ଜିଲ୍ଲାରେ ପ୍ରାୟ 7ଟି ବ୍ଲକରେ ସେ ସମାନ ଭାବରେ ବର୍ଷା ମଧ୍ୟ ପଡ଼ୁଛି ଏବଂ ଯଦି ଗୋଟିଏ କଥା କହିବା ଗୁମା ଏବଂ କାଶୀନଗର କଥା ଯଦି କହିବା ଗୁମା ହେଉଛି ଗୋଟେ ଉପାନ୍ତ ପାହାଡ଼ିଆ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ ହେବାର ବହୁତ ସମ୍ଭାବନା ଅଛି ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନଦୀକୂଳିଆ ଅଞ୍ଚଳ ଯଦି କହିବା ବଂଶଧାରାରେ ମଧ୍ୟ ଟୁଆକୁତୁଆ ପାଣି ବଢ଼ିବାରେ ଲାଗିଛି ନଦୀକୂଳିଆ ଅଞ୍ଚଳ ଯେଉଁମାନେ ମଧ୍ୟ ରହୁଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି ଏବଂ ବର୍ତ୍ତମାନ 900ରୁ ଅଧିକ ଲୋକ ମଧ୍ୟ ସ୍ଥାନାନ୍ତରିତ କରାଗଲା ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ର 3ଟି ଲେଖା ଟିମ୍ ଗଜପତି ପହଞ୍ଚି ଗୋଟିଏ ଟିମ୍ କାଶୀନଗର ଯେଉଁ ନଦୀକୂଳିଆ ଅଞ୍ଚଳ ଅଛି ଯେଉଁମାନେ ନଦୀକୂଳିଆ ବସବାସ କରନ୍ତି ସେମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳୀକୁ ନେବେ ସେ ନେଇ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ କାଶୀନଗର ଯାଇଛି ଏବଂ ଅନ୍ୟ ଗୋଟିଏ ଟିମ୍ କଇଁପୁର ସ୍ଥିତ ଗଙ୍ଗାଡ଼ ପଞ୍ଚାୟତରେ ଯେଉଁ ପୂର୍ବଥର ତିତ୍ଲି ମହାବାତ୍ୟାରେ ଯେଉଁ ପାଖରେ ହିଟ୍ କରିଥିଲା ଯେଉଁ ବ୍ଲକକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଥିଲା ସେହି ଅଞ୍ଚଳକୁ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଯାଇଛି ଏବଂ ଗୋଟିଏ କଥା କହିବା ଯେଉଁ ନୋଡାଲ ଅଫିସର ମାନେ ଅଛନ୍ତି ସେମାନଙ୍କ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ପାଖରେ ଗୋଟିଏ ଗୋଟିଏ ଜେସିବି ମଧ୍ୟ ଉପସ୍ଥିତ ରଖିଛନ୍ତି କାହିଁକି ନା ଯଦି ବର୍ଷା ଯଦି ହୁଏ କିମ୍ବା ବାତ୍ୟା ଯଦି ପ୍ରଭାବ କରେ ଯଦି ବାତ୍ୟା ଯଦି ହିଟ୍ କରେ ଗଜପତିରେ ପ୍ରାୟ ଗତଥର ଯେଉଁଭଳି ତିତ୍ଲି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି କରିଥିଲା ପ୍ରାୟ 200ରୁ 400 ଗଛ ମଧ୍ୟ ପୁରା ରାସ୍ତା ପୁରା ଜାମ୍ କରିଥିଲା ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଗୋଟିଏ ଗୋଷାଣୀ ବ୍ଲକକୁ ପଠାଯାଇଛି ଏବଂ ସେ ଯେଉଁମାନେ ମଧ୍ୟ ଅସ୍ଥାୟୀ ବାତ୍ୟାସ୍ଥଳରେ ଅଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଗର୍ଭବତୀ ମାଆଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ସେମାନଙ୍କୁ ଗୋଟିଏ ଗୃହ ମଧ୍ୟ କରାଯାଇଛି ଯେଉଁଥିରେ ସେମାନେ ମଧ୍ୟ ସୁରକ୍ଷିତ ଭାବେ ରହିପାରିବେ ଏବଂ ଉପାନ୍ତ ପାହାଡ଼ିଆ ନୂଆଗଡ଼ କଥା କହିବା ଉଦୟଗିରି କଥା କହିବା ଯଦି ମହନା କଥା କହିବା ଏସବୁ ସମସ୍ତ ଅଞ୍ଚଳରେ ମଧ୍ୟ ପାହାଡ଼ିଆ ଯେଉଁ ଅଞ୍ଚଳ ଅଛି ଯେଉଁମାନେ ପାହାଡ଼ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବାତ୍ୟାସ୍ଥଳୀକୁ ମଧ୍ୟ ଅଣାଯାଇଛି ଏବଂ ତାଜା ସୂଚନା ଦେବା ପାଇଁ ଚାହିଁବି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା ଗୋଟା ବ୍ୟାରେଜ୍ ପାଖର 2-2 ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ବଂଶଧାରାର ପାଣି ଯେଉଁଭଳି ଭାବରେ ବଢ଼ୁଥିବ ସେ ଗୋଟା ବ୍ୟାରେଜ୍ ପାଖରେ ଗୋଟିଏ ଇଞ୍ଜିନିୟର ମଧ୍ୟ ରଖାଯାଇଛି ଯେ ତୁ ପ୍ରତ୍ୟେକ ସେକେଣ୍ଡରେ ଜିଲ୍ଲା ପ୍ରଶାସନକୁ ସୂଚନା ଦେବ ପାଣିର ପାଣି କେତେ ବଢ଼ୁଛି ନଦୀର ନଦୀର ପାଣି କେତେ ଛଡ଼ାଯିବ ଆଉ କେଉଁ ଗେଟ୍ରୁ କେତେ ପାଣି ଛଡ଼ାଯାଇଛି ଏ ସମ୍ପୂର୍ଣ୍ଣ ଉପରେ ଦୃଷ୍ଟି ଦେବା ପାଇଁ ଗୋଟିଏ ଅଧିକାରୀ ମଧ୍ୟ ନିୟୋଜିତ କରାଯାଇଛି ମନ୍ଦାକିନୀ ତେବେ ଜିତେନ୍ଦ୍ର ଖାସ କରିକି ଯଦି ଦେଖିବା ଗଜପତିରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସମ୍ଭାବନା ରହିଛି ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି କି ନାହିଁ ଦେଖନ୍ତୁ ମନ୍ଦାକିନୀ ଲ୍ୟାଣ୍ଡସ୍ଲାଇଡ୍ ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ ହୋଇଥାଏ ଗଜପତି ଜିଲ୍ଲା ଉପାନ୍ତ ଆଦିବାସୀ ଅଞ୍ଚଳ ହୋଇଥିବାରୁ ବହୁତ ଲୋକ ପାହାଡ଼ ଅଞ୍ଚଳରେ ହିଁ ବସବାସ କରନ୍ତି କାହିଁକି ନା ପାହାଡ଼ ଉପରୁ ଅତଡ଼ା ଖସେ ପାହାଡ଼ ପଥର ଖସି ଲ୍ୟାଣ୍ଡସ୍ଲାଇଡ୍ଟା ହୋଇଥାଏ ଯେଉଁମାନେ ପାହାଡ଼ ଅଞ୍ଚଳରେ ରହୁଥିଲେ ଗତ ତିତ୍ଲି ମହାବାତ୍ୟାରେ ମଧ୍ୟ ରାୟଗଡ଼ା ବ୍ଲକର ବାରଗଡ଼ ଗାଁର ମଧ୍ୟ ଯେଉଁ ବାରଗଡ଼ବାସୀ ମଧ୍ୟ ଗୋଟେ ଗୁମ୍ଫାର ଆଶ୍ରୟ ନେଇଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଥିଲା ସ୍କୁଲ ମଧ୍ୟ ଖୋଲାଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଥିଲା କିନ୍ତୁ ସେମାନେ ତାଙ୍କ ଭିଟା ମାଟି ଛାଡ଼ିବେ ନାହିଁ କହିକି ସେହି ଗାଁରେ ମଧ୍ୟ ରହିଥିଲେ ଏବଂ ସେହି ଗାଁରେ ଥିବା ଗୋଟିଏ ତଳପଟେ ଥିବା ଗୋଟେ ଗୁମ୍ଫାରେ ମଧ୍ୟ ସେମାନେ ରହିଥିଲେ ଯେଉଁଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ସେଥିରେ 16ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ କିନ୍ତୁ ଜିଲ୍ଲା ପ୍ରଶାସନ ଏ ନେଇ ପୁରା ତତ୍ପରତା ଅଛି ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିଛି ଯେଉଁମାନେ ପାହାଡ଼ିଆ ଅଞ୍ଚଳ ରହୁଛନ୍ତି ଯାହାର ଭଙ୍ଗାଦୁଦ୍ରା ଘର ମଧ୍ୟ ଅଛି ସେମାନଙ୍କୁ ତୁରନ୍ତ ଗତକାଲି ରାତିରେ ହିଁ ପ୍ରାୟ 800ରୁ 900 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଛି ଏବଂ ନଦୀକୂଳିଆ ଅଞ୍ଚଳର ଲୋକ ମଧ୍ୟ ନିଆଯାଇଛି ଜିଲ୍ଲା ପ୍ରଶାସନଙ୍କ କେବଳ ଗୋଟିଏ ପଦକ୍ଷେପ ଷ୍ଟେପ୍ ନେବାର ଆବଶ୍ୟକ ଥିଲା ଆହୁରି ମଧ୍ୟ ଯେଉଁ ଅଞ୍ଚଳମାନଙ୍କରେ ପହଞ୍ଚି ପାରୁନାହାନ୍ତି ଲୋକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବେ ମଧ୍ୟ କିଛି ଅନେକ ଅଞ୍ଚଳ ଅଛି ଉଦୟଗିରି କଥା କୁହାଯାଉ ନୂଆଗଡ଼ ବ୍ଲକର ଏବଂ ରାୟଗଡ଼ା ବ୍ଲକର ଏମିତି ଏବେ ମଧ୍ୟ କିଛି ଗାଁ ଅଛି ଯେଉଁ ଗାଁରେ ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିନ୍ତୁ ସେମାନେ ଆଶା ଅଛନ୍ତି ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବେ ମନ୍ଦାକିନୀ ତେବେ ଜିତେନ୍ଦ୍ର ଆପଣ ଯାଇଛନ୍ତି କି ବାତ୍ୟା ଆଶ୍ରୟସ୍ଥଳ ବୁଲିକି ଦେଖିଛନ୍ତି କି ସେଠାରେ ଲୋକମାନଙ୍କର ପରିସ୍ଥିତି କ'ଣ ଅଛି ସେମାନେ ଠିକ୍ଠାକ୍ ରୂପରେ ଖାଇବାକୁ ପାଉଛନ୍ତି କି ନାହିଁ ବୋଲି
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ବାତ୍ୟା ଯଦି କହିବା ପାଳାଖିନୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ଅଞ୍ଚଳ ଅଛି ପ୍ରାୟତଃ ତଳିଆ ଅଞ୍ଚଳ ନଦୀକୁଳିଆ ଅଞ୍ଚଳ ଲୋକମାନଙ୍କୁ ହିଁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଗତକାଲି ରାତିରେ ମଧ୍ୟ ଆମେ କିଛି ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲୁ, ଲୋକ ରାଜି ନଥିଲେ, ବର୍ଷା ହେବନି ଏପରି ନିର୍ଭୟ ଭାବରେ ଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ବୁଝାଉଛି ଯେ ବାତ୍ୟାର ଆଶଙ୍କା ରହିଛି, ବାତ୍ୟା ଜୋରସେ ହିଟ୍ ହେବ, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, କିନ୍ତୁ ଲୋକମାନେ ମଧ୍ୟ ମାନିବାକୁ ନାରାଜ ଅଛନ୍ତି ଗୋଟିଏ ପକ୍ଷରେ। ଅନ୍ୟ ପକ୍ଷରେ ଯଦି କହିବା ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ମଧ୍ୟ ରହୁଛନ୍ତି, କହିବା ରାୟଗଡ଼ା କଥା କହିବା, ରାୟଗଡ଼ାର ପ୍ରାୟ ଅଞ୍ଚଳର ଲୋକମାନେ ପାହାଡ଼ ଉପରେ ବସବାସ କରନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠିକାର ଥିବା RI ଅଫିସ୍, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଏପରି ବିଭିନ୍ନ ଯେଉଁ ସରକାରୀ ବାସଭବନ କ୍ୱାର୍ଟର ଯାକ ଅଛି ସେ ଜାଗାରେ ମଧ୍ୟ ସେମାନଙ୍କୁ ରଖାଯାଇଛି।